Roll Number 41, A Love Story, part ୱାନ୍ର ସଫଳତା ପରେ ମୁଁ ପାର୍ଟ ଟୁର କାହାଣୀଟିକୁ ଆପଣମାନଙ୍କୁ ଶୁଣାଉଛି। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅନେକ ଆଶା ନେଇ ତା ସହ ମୋର କଲେଜ ଟାଇମ୍ରେ ସେଇ 3 ବର୍ଷ କେମିତି କଟିଗଲା, ମୁଁ ବି ଜାଣିପାରିଲିନି। ସେ 3 ବର୍ଷ ଭିତରେ ସବୁଦିନ ମୁଁ ପାଠ ପଢ଼ିବାକୁ ନୁହେଁ, ତାର ଗୋଟେ ଝଲକ ପାଇବା ପାଇଁ ଯାଉଥିଲି ଆଉ ଅପେକ୍ଷା ବି କରୁଥିଲି କେତେବେଳେ ସେ ଆସିବ। ସେ ଅପେକ୍ଷାରେ ଯେଉଁ ମିଠା ଅନୁଭୂତି ଥିଲା, ହୁଏତ ମୁଁ ମୋ ଜୀବନରେ ଆଉ କେବେ ପାଇବିନି। ଯଦି କେବେ ମୁଁ ଡେରିରେ କଲେଜରେ ପହଞ୍ଚୁଥିଲି, ସିଧା ସିଧା ସାଇକେଲ ଷ୍ଟାଣ୍ଡକୁ ଧାଉଁଥିଲି ଆଉ ଦେଖୁଥିଲି ତା ଲେଡ଼ି ସାଇକେଲ ଥୁଆ ହେଇଛି କି ନାହିଁ। ଯଦି ଥୁଆ ହେଇଥାଏ, ତା ସାଇକେଲଟିକୁ ଟିକେ ଛୁଇଁ ଦେଇ ମୁଁ ବହୁତ ସାରା ଖୁସି ହେଇଯାଉଥିଲି। ତା ସାଇକେଲକୁ ଛୁଇଁଲା ପରେ ମୋ ସାଙ୍ଗମାନେ ମୋତେ ପାଗଳ ବୋଲି କହୁଥିଲେ। ହେଲେ ମୁଁ କ'ଣ କରିବି? ପ୍ରେମଟା ତ ମୋତେ ପାଗଳ କରିଦେଇଥିଲା ନା। ତା ପାଇଁ ଲେଖିଥିବା ଅନେକ କବିତା ମୁଁ ମୋ ଡାଏରୀରେ ଆଜି ବି ସ୍ଥାନ ଦେଇଛି। ହେଲେ କ'ଣ ହେବ, ସେସବୁ ସେମିତି ହିଁ ଅଛି। ମୁଁ କାହାକୁ ଶୁଣେଇ ପାରୁଛି ନା କାହାକୁ ମୋ ମନ କଥା କହିପାରୁଛି। କ୍ଲାସ୍ରେ ପାଠ ଅପେକ୍ଷା ମୁଁ ସବୁବେଳେ ତାକୁ ହିଁ ଦେଖୁଥିଲି। ବେଳେବେଳେ ତା ନଜରରେ ମୁଁ ଧରା ବି ପଡ଼ିଯାଉଥିଲି। ଯେତେବେଳେ ନଜରଟା ମିଶି ଯାଉଥିଲା, ମୁଁ ଲାଜେଇ ଯାଉଥିଲି। ତା ଚାହାଣୀ, ତା ଆଖି ସବୁ ଯେମିତି ମୋତେ ଗୋଟେ ନୂଆ ରାଇଜକୁ ଟାଣି ନେଉଥିଲା ଆଉ ସେ ରାଇଜରେ କେବଳ ସେ ଆଉ ମୁଁ ରହିବାକୁ ଭଲ ପାଉଥିଲି, ବାସ୍। ଆଉ କିଛି କାହାଣୀ ପୁଣି ଆସିବ ପାର୍ଟ ଥ୍ରୀରେ, ଅପେକ୍ଷା କରନ୍ତୁ। Roll Number 41, A Love Story.